ହୋଟେଲରେ ମିଳୁଥିବା ଛୋଲେ ତରକାରୀ ସବୁ ବର୍ଗ ଲୋକ ଖାଇ ତ ପାରିବେନି। ତେବେ ଛୋଲେ କୁହ କି କାବୁଲ ସୋଲା କୁହ, କେମିତି ଘରେ ରାନ୍ଧିବା ଯାହାକୁ ସହଜରେ ହଜମ କରିହେବ, ଚାଲନ୍ତୁ ଆରମ୍ଭ କରିବା। ପ୍ରେସର କୁକରରେ କାବୁଲ ସୋଲା ପକାଇ ଦେଇଥିଲି। ତାପରେ ମେଥିପତ୍ର, ପିଆଜ, ତାପରେ ଟମାଟୋ, ତାପରେ ଗୁଜୁରାତି, ତାପରେ ଡାଲଚିନି, ତେଜପତ୍ର, ତାପରେ ହଳଦୀ ଟିକିଏ, ତାପରେ ଲୁଣ, ତାପରେ ପ୍ରେସର ଦେଇକି ଗ୍ୟାସ୍ ପରେ ବସେଇଦେଲି। ସିମ୍ ବଡ଼ ହୁଇସିଲ୍ ଗୋଟେ ଆଉ ସିମ୍ରେ 4ଟା ହୁଇସିଲ୍ ତତେଇଦେଲି। ଏଠି ଟିକିଏ ତେଲ ପକେଇଦେବି, ବେଶୀ ନୁହେଁ, ଅଳ୍ପ ପରିମାଣରେ ତେଲ ପକେଇଦେଲି। ତାତିଗଲାଣି। ଏଠି ଆମେ ଫୁଟଣ ଆଉ ଶୁଖିଲା ଲଙ୍କା ପକେଇଦେବା। ତେଲ ଭଲ କିଣି ଗରମ ହେବା ଦରକାର ଆଉ ଫୁଟଣର ବାସ୍ନା ହେଲା ପର୍ଯ୍ୟନ୍ତ ୱେଟ୍ କରିବେ। ତାପରେ ଆମେ 2 ଚାମଚ ଅଦା, ପିଆଜ, ରସୁଣ ପକେଇବା। ପରିମାଣ ମୁତାବକ ଯଦି ବେଶୀ କରୁଥିବେ ତାହେଲେ 4 ଚାମଚ ପକେଇବେ। ଟିକେ ଭଲ କିଣି ଗୋଳା ଗୋଳି କରିସାରିଲା ପରେ ଟିକେ ହଳଦୀ ଗୁଣ୍ଡ ପକେଇବେ କଲର୍ ପାଇଁ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇବେ ଆଉ ତାକୁ ଟିକେ ଭଲ କିଣି ଗୋଳେଇ ଦେବେ। ଟିକେ ଭଲ କଷିବା ପାଇଁ ଆମ ଗ୍ରାଇଣ୍ଡରକୁ ଧୋଇକି ଜଷ୍ଟ ଟିକେ ପାଣି ଦେଇଦେବେ ଏବଂ ଭଲ କିଣି ଗୋଳେଇ ଦେବେ ତାକୁ ଆଉ ଗ୍ୟାସକୁ ସିମ୍ କରିଦେବେ। ଦେଖୁଛନ୍ତି କାବୁଲ ସୋଲା ବଢ଼ିଆ ସିଝି ଯାଇଛି। ଏଇଠି କିଛି କାବୁଲ ସୋଲା କାଢ଼ି ଆଣିବା ଆଉ ତାକୁ ଏମିତି ଦବେଇ ଦେବା। କାହିଁ କଲେ ଲାଷ୍ଟକୁ ପକେଇଲେ ଝୋଳଟା ବଢ଼ିଆ ହେବ। ମସଲା ହେଲା କି ନାହିଁ କେମିତି ଜାଣିବେ? ଏମିତି ଉଠେଇବେ, ଟିକେ ଶୁଙ୍ଘି ଦେବେ, ଫେର ଦେଖିବେ ବାଟଣା ଗନ୍ଧ ଯାଇଛି କି ନାହିଁ। ଏବେ ଆମେ ଚଣାକୁ ଢାଳିବା। ଦେଖନ୍ତୁ କେମିତି କଲର୍ ହେଇଛି କୁହନ୍ତୁ, କମେଣ୍ଟରେ କହିବେ। ତାପରେ ଆମେ ଯେଉଁ ଚକଟିକି ରଖିଥିଲେ ତାକୁ ବି ଢାଳିଦେବା। ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। କମେଣ୍ଟରେ କହିବେ କେମିତି ଦେଖାହେଉଛି। ଆଗକୁ ଅଛି ଗରମ ମସଲା ପକାଇବା ପାଇଁ। ଫୁଟିଯାଉ। କଲର୍ ଆପଣମାନେ ଦେଖନ୍ତୁ କେମିତି ଆସିଛି। ତାରେ ଫୁଟିବାକୁ ଆମେ ଦେବା। ଏଇ ଟାଇମ୍ରେ ଟିକେ ଗରମ ମସଲା ପକାଇଦେବା, କାରଣ ଗରମ ମସଲା ତା ଭିତରକୁ ଯାଉ ଛୋଲା ଡାଲି ଭିତରକୁ, କାବୁଲ ସୋଲା ଭିତରକୁ। ଲାଷ୍ଟକୁ ଧନିଆ ପତ୍ର ପକାଇଦେବା ଆଉ ତାକୁ ଟିକେ ଫୁଟିତେ ଛାଡ଼ିବା, କାହିଁକିନା ଧନିଆ ପତ୍ରର ବାସ୍ନା ବି ତା ଭିତରକୁ ଯିବା ଦରକାର। ଭିଡ଼ିଓ ରାତିରେ ସୁଟ୍ କରିଛି, ଆମର ରୁଟି ଖାଇବାର ଅଛି, ତେଣୁ ମୁଁ ଟିକେ ଝୋଳ ରଖିବି। ଆପଣଙ୍କର ଯଦି ଝୋଳ ଦରକାର ନାହିଁ ଆପଣ ଖୁସିରେ ଝୋଳକୁ ମାରି ଦେଇ ପାରନ୍ତି। ଦେଖନ୍ତୁ ତ ଆମ ଭଳିଆ ପେସେଣ୍ଟ ଯେ ବହୁତ ରୋଗକୁ ଧରିକି ବସିଛନ୍ତି, ୟାକୁ ଖାଇପାରିବେ କି ନାହିଁ।